ମୁଁ ସଂକ୍ଷିପ୍ତରେ ପଦେ ପ୍ରାର୍ଥନା କରିବି। ସ୍ୱର୍ଗୀୟ ପିତା, ଏହି ବେଳାରେ ପ୍ରଭୁ, ଆମେ ତୁମ୍ଭକୁ ଲୋଡୁଅଛୁ ରାଜା। ଆମ୍ଭମାନଙ୍କର ଦୋଷ ଦୁର୍ବଳତା ମାର୍ଜନା କରି ପ୍ରଭୁ, ଏହି ବେଳାର ସେବାରେ ଉପସ୍ଥିତ ହୋଇ ଆମମାନଙ୍କୁ କଥା ତୁମ୍ଭଠାରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 16, 17, 18 ଏବଂ 7 ଅଧ୍ୟାୟର 1 ପଦ ଟିକେ ପଢ। ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଜିହୋବାଜିରି ସିଙ୍ଗିଂ ମିନିଷ୍ଟ୍ରିର ଆନୁକୂଲ୍ୟରେ ଦୀର୍ଘ ଦିନ ଧରି ଉଦ୍ଦୀପନା ସଭାମାନ ଆୟୋଜନ କରିବା ପାଇଁ ପରମେଶ୍ୱର ତାଙ୍କ ଲୋକମାନଙ୍କୁ, ତାଙ୍କ ଦାସ ଦାସୀ ପରିବାରକୁ ସକ୍ଷମ କରୁଛନ୍ତି ଏବଂ ଆମ ସମସ୍ତଙ୍କୁ ପ୍ରଭୁ ବାକ୍ୟ ଦେଇ କଥା କହୁଛନ୍ତି ଏବଂ ଗୀତ ମାଧ୍ୟମରେ ଆନନ୍ଦିତ, ଆହ୍ଲାଦିତ, ଉଦ୍ଦୀପିତ କରୁଛନ୍ତି। ଏଣୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦଉଛି ଏଇ ପ୍ରକାର ଏକ ଅନଲାଇନ ମିନିଷ୍ଟ୍ରି ପାଇଁ, ଭର୍ଚୁଆଲ ଫେଲୋସିପ ପାଇଁ। ପ୍ରଭୁଙ୍କ ଇଚ୍ଛା ହେଲେ, ପ୍ରଭୁଙ୍କ ଆଗମନ ବିଳମ୍ବ ହେଲେ ଏଇ ପ୍ରକାର ସେବା ଜାରି ରହୁ। ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଏହା ବନ୍ଦ ନ ହଉ। ଅଳ୍ପ ହେଉ କି ବହୁତ ହଉ, ଲୋକେ ଆଶୀର୍ବାଦ ପାଆନ୍ତି ଆଉ ପରିଶ୍ରମର ଫଳ କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ଏଣୁ ଜିହୋବାଜିରି ସିଙ୍ଗିଂ ମିନିଷ୍ଟ୍ରିକୁ କେବେ ହେଲେ ନିରୁତ୍ସାହର ପଥ ଦେଇ ଗତି କଲା ବେଳେ ଏପରି ମନରେ ଅନେକ ଭାବ ଆସେ, ଆସିପାରେ, କିନ୍ତୁ ନିରୁତ୍ସାହିତ ନ ହଉ, ନିରୁତ୍ସାହିତ ନ ହଉ। ଯେବେ ଯେବେ ସମୟ ସାପେକ୍ଷ ହୁଏ, ମୁଁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ଅଛି। ଯେହେତୁ ଆମେ କେତେ ଦିନ ଧରା ପୃଷ୍ଠରେ ଅଛୁ ଆମେ ଜାଣୁନାହୁଁ, ଯେବେ ବି ସମୟ ମିଳେ ଆମେ ପରସ୍ପର ନିମନ୍ତେ ଉତ୍ସାହ ଏବଂ ସଚେତନ, ସହଯୋଗ, ଆଶୀର୍ବାଦର ଅଂଶୀ ହେବାରେ ଠିଆ ହେବା, ଏହା ଆମମାନଙ୍କ ପାଇଁ ସୌଭାଗ୍ୟର ବିଷୟ। ତେଣୁ ଏଇ ସମୟକୁ ମୋ ପାଇଁ ମଧ୍ୟ ମୁଁ ସୌଭାଗ୍ୟର ବିଷୟ ବୋଲି ମନେ କରେ। ଆଉ ଯାହାର ଯାହାର ଅନମ୍ୟୁଟ ହେଇଛି, ଟିକେ ମ୍ୟୁଟ କରିଦିଅନ୍ତୁ। ବୋଧେ କାହାର କାହାର ବୋଧେ ଅଛି। ଓକେ, ଆସନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଆମମାନେ ଯାହା ପାଠ କଲୁ, ସାତ ଗୋଟି ପ୍ରତିଜ୍ଞା ପରମେଶ୍ୱର ଦେଇଅଛନ୍ତି ଏବଂ ସେଇ ସାତ ଗୋଟି ପ୍ରତିଜ୍ଞାରେ ପ୍ରଭୁଙ୍କ ଲୋକମାନେ ଖ୍ରୀଷ୍ଟିଆନ ଜୀବନ ପାଇଁ ଯାହା ଯାହା ପ୍ରୟୋଜନ, ସେହି ସକଳ ଆଶୀର୍ବାଦ ଆମେ ତନ୍ମଧ୍ୟରେ ଦେଖିପାରିବା। ସମୟ ବିଳମ୍ବ ନ କରି ମୁଁ ଶୀଘ୍ର ଶୀଘ୍ର କହିବି, ଯେହେତୁ ସଭାର ଶେଷ ପରେ ମତେ ଗୋଟିଏ ବିଶେଷ କାମରେ ମଧ୍ୟ ଯିବାର ଅଛି ଏଇ ଲୋକାଲରେ ହିଁ। ତଥାପି ତା ବୋଲି ନୁହଁ କି ମୁଁ ବାକ୍ୟରେ କୌଣସି ସମୟ କମ କରିବି। ଆମେ ସିଧାସଳଖ ପ୍ରସଙ୍ଗ ଆଡକୁ ଯିବା। ଏଇ ସାତ ଗୋଟି ପ୍ରତିଜ୍ଞା ମଧ୍ୟରେ ପ୍ରତିଟି ପ୍ରତିଜ୍ଞାକୁ ଆମମାନେ ଅଳ୍ପ ଅଳ୍ପ ଅଧ୍ୟୟନ କରିବା। କଣ ଆଶୀର୍ବାଦ ରହିଛି? ପ୍ରିୟମାନେ, ଆମ୍ଭେମାନେ ଦେଖିଅଛୁ ଗତ ଦୁଇ ସନ୍ଧ୍ୟାରେ ଏଇ ସାତ ଗୋଟି ପ୍ରତିଜ୍ଞାର ଆଶୀର୍ବାଦକୁ ପାଇବା ନିମନ୍ତେ, ପ୍ରତିଜ୍ଞାର ଫଳ ପାଇବା ନିମନ୍ତେ ଅନେକ ସର୍ତ୍ତ ରହିଅଛି। ଆଉ ସେହି ସର୍ତ୍ତ ଗୁଡାକ ହଉଛି ଆମ୍ଭେମାନେ ଆପଣାକୁ ଶୁଚି କରୁ, ଅଶୁଚିତା ମଧ୍ୟରୁ ବାହାରି ଆସୁ, ପୃଥକ ହେଉ, ଅଶୁଚି ପଦାର୍ଥ ସ୍ପର୍ଶ ନ କରୁ ଏବଂ ଶରୀର ଓ ଆତ୍ମାର ସମସ୍ତ ମଳିନତାରୁ, ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ ଓ ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। ଏହା ହେଉଛି ସର୍ତ୍ତ। ଯଦି ଏଇ ସର୍ତ୍ତ ସକଳ ଯଦି ଆମେ ପାଳନ କରିବା, ଜୀବନରେ ଆପଣାର କରିବା, ତେବେ ପ୍ରତିଜ୍ଞାର ଫଳ ଆମେ ପ୍ରାପ୍ତ ହେବା। କଣ ଏଇ ପ୍ରତିଜ୍ଞାର ଫଳ? କଣ ଏଇ ପ୍ରତିଜ୍ଞାର ଆଶୀର୍ବାଦ? ପରମେଶ୍ୱର ବାସ କଲେ କଣ ହେବ? ବେଳେ ବେଳେ ଆମମାନଙ୍କ ଗୃହରେ ଯଦି ଆମକୁ ଅତି ପ୍ରେମ କରୁଥିବା ଅତିଥି ମାନେ ଆସିକି 2-4 ଦିନ ପାଇଁ ଆସନ୍ତି, ତ କେତେ କିଛି ଗିଫ୍ଟ, କେତେ କିଛି ଉପହାର ନେଇକି ଆସନ୍ତି। ବୃଦ୍ଧ ବୃଦ୍ଧା ମା ମାନେ ଯେତେବେଳେ ଗାଁରୁ ନିଜ ଲୋକମାନଙ୍କୁ, ନାତି ନାତୁଣୀ ମାନଙ୍କୁ ଦେଖିବାକୁ ଆସନ୍ତି, ଗାଁରୁ ବହୁତ କିଛି ନେଇକି ଆସନ୍ତି। କିଛି ଦିନ ପାଇଁ ଯଦି ଆସିଲେ, କିଛି ନା କିଛି ନୂଆ ନେଇକି ଆସିଥିବେ। ସଦାକାଳ ନିମନ୍ତେ ଯଦି ପରମେଶ୍ୱର ବାସ କରିବେ ଆମ ସହିତ, କଣ ନ ହେବ? ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ବାକ୍ୟରୁ ଦେଖିବା। ପଢନ୍ତୁ, ପରମେଶ୍ୱର ଯଦି ବାସ କରିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ଆଶୀର୍ବାଦ ଲେଖା ଅଛି ପ୍ରକାଶିତ 21ର 3-4। ଆଉ ମୁଁ ଆଉ ମୁଁ ସିଂହାସନ ସିଂହାସନ ମହାଶବ୍ଦ ମହାଶବ୍ଦ କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛି ଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ଓକେ, ଏଠାରେ ଲେଖା ଅଛି, ପରମେଶ୍ୱର ସେମାନଙ୍କ ମଧ୍ୟରେ ବାସ କରିବେ। 3 ପଦରେ ଆମ୍ଭେମାନେ ଦେଖୁଛୁ, ପରମେଶ୍ୱର ବାସ କରିବେ ଆଉ କଣ ଘଟିବ 4 ପଦରେ ଲେଖା ଅଛି, ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛିଦେବେ। ପ୍ରଭୁଙ୍କ ଲୋକମାନେ, ଯଦି ପରମେଶ୍ୱର ଆପଣଙ୍କ ସହିତ ବାସ କରିବେ, ତାହେଲେ ସମସ୍ତ ଅଶ୍ରୁ ଜଳ ପୋଛାଇଯିବ। କେତେ ବଡ କଥା! ଆଜି ଆମେମାନେ ଅନେକ ପ୍ରକାର ଅଶ୍ରୁ ଝରାଇ ଥାଇପାରୁ। ଏଠାରେ ଅନେକ ଭାଇ ଭଉଣୀ ହୁଏତ କେହି କେହି ପାରିବାରିକ ସମସ୍ୟା ନେଇ ଅଶ୍ରୁ ଝରାଉଛନ୍ତି, କେହି କେହି ବ୍ୟକ୍ତିଗତ ସମସ୍ୟା ନେଇ ଅଶ୍ରୁ ଝରାଉଛନ୍ତି, କେହି କେହି ଜୀବିକା, ଚାକିରି ଇତ୍ୟାଦି ସମସ୍ୟାକୁ ନେଇ ଅଶ୍ରୁ ଝରାଉଥିବେ। ହୁଏତ ଆମ୍ଭେମାନେ ଆପଣା ଆପଣାର ଅଶ୍ରୁକୁ ଦେଖାଉନା, କିନ୍ତୁ ଅଶ୍ରୁ ତ ଥିବ ଆମ ଜୀବନରେ। ଆଉ ବାଇବଲରେ, ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁଅଛୁ, ଯଦି ପରମେଶ୍ୱର ଆମ ସହିତ ବାସ କରିବେ, ତେବେ ସମସ୍ତ ଅଶ୍ରୁ ଜଳକୁ ପୋଛିଦେବେ। He will wipe out all kind of tears. ତା ମାନେ ସମସ୍ତ ଅଶ୍ରୁ ବୋଲି କହିଲେ ଏକାଥରକେ। ଯେତେ ଅଶ୍ରୁ ବହୁଛି ତାହା ବି, ଆଉ ଯେତେ ଥର ଯେତେ ପ୍ରକାରରେ ଦୁଃଖରେ ଭାଙ୍ଗି ଆମେ କାନ୍ଦିକି ଅଶ୍ରୁ ବହାଉ, ସେ ସମସ୍ତ ଅଶ୍ରୁ। ବାଇବଲରେ ଅନେକ ପ୍ରକାରର ଅଶ୍ରୁ ବହାଇଥିବାର ଘଟଣା ଲିପିବଦ୍ଧ ହୋଇଅଛି। ପ୍ରଭୁଙ୍କ ଲୋକମାନେ, ହାଗାର କାନ୍ଦିଲେ, ସ୍ୱାମୀ ଘରୁ ତଡ଼ି ଦେଲା। ପ୍ରଭୁ କି ତାହାର ଅଶ୍ରୁ ପୋଛି ନାହାନ୍ତି? ଆଦି ପୁସ୍ତକ 21 ଅଧ୍ୟାୟ, ତାହାର 12 ପଦରୁ ଆରମ୍ଭ କରିକି ଯଦି ଆମେ 20 22 ପଦ ପର୍ଯ୍ୟନ୍ତ ପଢିବା, ପଢିବାର ସମୟ ନାହିଁ। 21 ଅଧ୍ୟାୟରେ ଯଦି ଆପଣ ପଢିବେ 20 ପର୍ଯ୍ୟନ୍ତ, 10ରୁ ପଢିବା ଦରକାର ନାହିଁ। ସ୍ୱାମୀ ତାହାକୁ ଘରୁ ବାହାର କରିଦେଲେ। ସ୍ୱାମୀ ଦ୍ୱାରା ପରିତ୍ୟକ୍ତା ହୋଇ ସେ କାନ୍ଦୁଛି, ପଥହରା ହୋଇ କାନ୍ଦୁଛି। ବର୍ଷେବାର ପ୍ରାନ୍ତରରେ ସେ ପଥ ହରାଇଲା। ରୁଟି ସରିଗଲା, ଜଳ ସରିଗଲା, ଖାଇବାକୁ ନାହିଁ ବୋଲି କାନ୍ଦୁଛି। ପୁଅ ମରିଯିବ ବୋଲି କାନ୍ଦୁଛି। ରାସ୍ତା ଦେଖାଯାଉ ନାହିଁ ବୋଲି କାନ୍ଦୁଛି। ବେଳେ ବେଳେ ଆମେ ମାନେ ସେଇ ପ୍ରକାର ହାଗାର ପରି କାନ୍ଦିବା ଲୋକ ବି ହୋଇପାରୁ। ବୁଝା ପଡୁନାହିଁ ଆଗକୁ କୁଆଡେ ଯିବି, ବୁଝା ପଡୁନାହିଁ ଖାଇବା, ପିଇବା, ପିନ୍ଧିବା, ରହିବା, ଘର ନାହିଁ, କଣ କରିବି ବୁଝା ପଡୁନି ହାଗାରକୁ। ହାଗାର ଭାବି ପାରୁନି କେମିତି ବଞ୍ଚିବ, କାନ୍ଦୁଛି। ପ୍ରଭୁଙ୍କ ଲୋକମାନେ, ସେଇ ଜାଗାରେ ପ୍ରଭୁ ବାଳକର ରୋଦନ ଶୁଣିଲେ, ଦର୍ଶନ ଦେଲେ। ପରମେଶ୍ୱର ସେଇ ସ୍ଥାନରେ ଦର୍ଶନ ଦେଲେ, ଚକ୍ଷୁ ପ୍ରସନ୍ନ କଲେ। ପରମେଶ୍ୱର ଯଦି ଆମ ସହିତ ବାସ କରିବେ, ଆମର ଅଶ୍ରୁକୁ ସବୁଦିନ ପାଇଁ ପୋଛିଦେବେ। ବାଇବଲରେ ଜୀବିକାରେ ନିଜ ବସ୍ ମାଲିକ ମାନଙ୍କ ଠାରୁ କଷ୍ଟ ପାଇକି କାନ୍ଦିବା ଲୋକମାନେ ମଧ୍ୟ ଅଛନ୍ତି। ଏହା ଦ୍ୱିତୀୟ ପ୍ରକାରର କାନ୍ଦ। କୋଉମାନେ ଏଇ ପ୍ରକାର କାନ୍ଦୁଥିଲେ? ଇସ୍ରାଏଲୀୟ ମାନେ। ଯାତ୍ରା ପୁସ୍ତକ 2 ଅଧ୍ୟାୟ, ତାହାର 22, 23, 24 ପଦ, 3 ଅଧ୍ୟାୟ 7, 8, 9। କାର୍ଯ୍ୟ ଶାସକ ମାନଙ୍କ ଲାଗି ସେମାନେ ଅତିଶୟ ହାହାକାର କ୍ଲେଶ ଭୋଗ କରି କ୍ରନ୍ଦନ କରିବା ବିଷୟ ପରମେଶ୍ୱର ଶୁଣିଲେ। ଶାସକ ମାନଙ୍କ ତଳେ ବେଳେ ବେଳେ ଆପଣ ମାନେ ମଧ୍ୟ ନିଜ ଚାକିରିରେ, ବ୍ୟବସାୟରେ, ସେବା କାର୍ଯ୍ୟରେ ନିଜ ଲିଡର ମାନଙ୍କର ବେଳେ ବେଳେ ଏଇ ପ୍ରକାର ଶାସନ ହୋଇଥାଏ, ହୁଏତ କାନ୍ଦୁଥିବେ। କିନ୍ତୁ ପରମେଶ୍ୱର ସେମାନଙ୍କ ରୋଦନ ଶୁଣିଲେ ଆଉ ଅଶ୍ରୁ ଜଳକୁ ସବୁଦିନ ପାଇଁ ପୋଛିଲେ। ଆଉ ସେମାନଙ୍କୁ ଶାସକ ମାନଙ୍କ ପାଇଁ କାନ୍ଦିବାକୁ ପଡିଲା ନାହିଁ। ଆଉ ଏକ ପ୍ରକାର ଅଶ୍ରୁ ବନ୍ଧ୍ୟା ସକାଶୁ କାନ୍ଦିଲେ ହାନ୍ନା। ପ୍ରଥମ ସାମୁଏଲ 1 ଅଧ୍ୟାୟ, ତାର 5 ପଦରୁ ଆରମ୍ଭ କରିକି ଆମେ ଯଦି 15 ପଦ ପର୍ଯ୍ୟନ୍ତ ପଢିବା, ଅତିଶୟ ରୋଦନ କରେ, ବିଳାପ କରେ, ଶୋକ କରେ, ଖାଏ ନାହିଁ। ପରମେଶ୍ୱର କି ତାହାର ଅଶ୍ରୁ ପୋଛି ନାହାନ୍ତି? ଈଶ୍ୱରଙ୍କ ଲୋକମାନେ, ଏହା ଏକ ପ୍ରକାର ଅଶ୍ରୁ। ଅନେକ ଆସି ଅଛନ୍ତି, ବିବାହ କରି ଦୀର୍ଘ ବର୍ଷ ଅତିବାହିତ ହେଲା ପରେ ହେଁ ସନ୍ତାନ ପ୍ରାପ୍ତି ନ ହୋଇଥିବାରୁ କାନ୍ଦୁଥିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କୁ ଆପଣଙ୍କ ଗୃହରେ ବାସ କରିବାକୁ ସୁଯୋଗ ଦିଅନ୍ତୁ। ପରମେଶ୍ୱର ଆପଣଙ୍କର ସବୁ ପ୍ରକାର ଅଶ୍ରୁ ପୋଛିଦେବେ। ସେ ହାନ୍ନା ପରି ଅଶ୍ରୁ ହଉ, ଇସ୍ରାଏଲୀୟ ମାନଙ୍କ ପରି ଅଶ୍ରୁ ହଉ, କି ଅବା ସେ ହାଗାର ପରି ପାରିବାରିକ ସମସ୍ୟା ଜନିତ ଅଶ୍ରୁ ହଉ। ଆଉ ଏକ ପ୍ରକାର ଅଶ୍ରୁ, ମୃତ୍ୟୁର ଭୟରେ ଅଶ୍ରୁ। ହିଜକିୟ ରାଜା କାନ୍ଦିଲେ ଆଉ ତାଙ୍କର କ୍ରନ୍ଦନର କାରଣ ହଉଛି ମୃତ୍ୟୁକୁ ଭୟ କରି କାନ୍ଦୁଛନ୍ତି, କାଳେ ମୁଁ ମରିଯିବି। ଯିଶାଇୟ 48 ତାହାର ଯିଶାଇୟ 38 1ରୁ 3, 38। ପ୍ରଭୁଙ୍କ ଲୋକମାନେ, ରୋଗରେ ପଡିକି ସେ କାନ୍ଦୁଛନ୍ତି। ମରଣ ନ ଆସୁ ବୋଲି କାନ୍ଦୁଛନ୍ତି। ଅନେକ ଭାଇ ଭଉଣୀ ମାନେ ରୋଗ ଶଯ୍ୟାରେ ପଡ଼ିଲେ କେତେ ବିକଳ ହୋଇ କାନ୍ଦନ୍ତି। ଡକ୍ଟର ମଧ୍ୟ ଆଉ ଆଶା ଦିଏ ନାହିଁ, କେବଳ ପ୍ରଭୁଙ୍କ ପାଖରେ ଗୁହାରି କରନ୍ତି। ପ୍ରଭୁଙ୍କ ଲୋକମାନେ, ଯଦି ପରମେଶ୍ୱର ଆମ ସହିତ ବାସ କରିବେ, ସମସ୍ତ ପ୍ରକାରର ଅଶ୍ରୁକୁ ସେ ପୋଛି ଦେବେ। ବେଳେ ବେଳେ ଆମେ ନିର୍ବୋଧ ମାନଙ୍କ ପରି ଗୋଟିଏ ଗୋଟିଏ ସମସ୍ୟା ପାଇଁ ବୋଲି ବହୁତ ଉପବାସ କରୁ, କାନ୍ଦୁ। କିନ୍ତୁ ପ୍ରଭୁ କଣ ଚାହୁଁଛନ୍ତି? ତୁ ଉପବାସ କରି ମତେ ମାଗୁଛୁ, ମୁଁ ଦେଇଦେବି, ଠିକ ଅଛି। କିନ୍ତୁ ଉପବାସ ସରିଲା ପରେ ପୁଣି ଦେଖା ସାକ୍ଷାତ ମଧ୍ୟ ସରିଲା। ଯେଉଁ ବିଷୟ ପାଇଁ କାନ୍ଦୁଥିଲେ, ତାହା ପ୍ରଭୁ ଦେଇଦେଲା ପରେ ଆଉ ଉପବାସ ବି ବନ୍ଦ, ଜୁମ୍ ମିଟିଂ ବି ବନ୍ଦ, ପ୍ରଭୁଙ୍କୁ ଖୋଜିବା ବି ବନ୍ଦ। ପୁଣି ଆଉ ଗୋଟେ ସମସ୍ୟା ଆସିଲେ ଆହୁରି କାନ୍ଦ ହବ, ଆହୁରି ପ୍ରଭୁଙ୍କୁ ଡକା ହବ। ତାମାନେ ଯେବେ ଯେବେ ସମସ୍ୟା ଆସୁଥିବ, ଆସୁଥାଉ, ମୁଁ କାନ୍ଦୁଥିବି, ପ୍ରଭୁ ଦେଉଥିବେ। ପ୍ରଭୁଙ୍କ ଲୋକମାନେ, ଆଉ ବେଳେ ବେଳେ ଲୋକେ କହନ୍ତି, ଜୀବନରେ ଏତେ ଦୁଃଖ। ମୁଁ ଆପଣଙ୍କୁ କହିବି, ଗୋଟି ଗୋଟି ସମସ୍ୟା ପାଇଁ କେତେ ଥର ଆପଣ ଉପବାସ କରିବେ, କେତେ ଥର ଆପଣ କାନ୍ଦିବେ, କେତେ ଡିପ୍ରେସନ କୁ ଯିବେ, କେତେ ସ୍ୱାସ୍ଥ୍ୟ ଖରାପ କରିବେ, ନିରାଶ, ହତାଶ, ଉଦାସ ହୋଇ ଶରୀରକୁ କେତେ କଷ୍ଟ ଦେବେ, କେତେ ଅନିଦ୍ରାରେ ରହିବେ, କେତେ ନିଦ ପାଇଁ ବୋଲି ଔଷଧ ଖାଇବେ, କେତେ ଡିପ୍ରେସନ ପାଇଁ ଔଷଧ ଖାଇବେ, କେତେ କେହି କେହି ତ ଡାଇନିଂ ଟେବୁଲରେ ହିଁ ଔଷଧ ଡବା ରଖିଦିଅନ୍ତି। ମାନେ ତରକାରୀ ଖାଇଲା ପରେ, ଏଇଟା ସବୁ ସରିଲା ପରେ ସେଟା ଗୋଟେ ଖାଇବେ। ଗୋଟେ ନୁହଁ, ତାଟିଆ ତାଟିଆ। ମୁଁ ଆପଣ ମାନଙ୍କୁ କହିବି, ବିଶେଷ କରି ଯୁବା ଗୋଷ୍ଠୀକୁ କହିବି, ଏବେ ଯଦି ମାପ ଜୋପରେ ଯଦି ଭାତ, ତରକାରୀ, ମାଉଁସ, ମିଠା ପିଠା ଖାଇବ ନାହିଁ, ଏବେ ଯଦି ଥାଳେ ଥାଳେ ଖାଇବ, ଏବେ ଯଦି ଔଷଧ ଖାଇଲା ପରି, ଔଷଧ କେମିତି ଖାଉ? ଯେତିକି ମାପ, 10 ml ବୋଲି ଯଦି କହିଛନ୍ତି ତ 10 ml ହିଁ ଆମେ ପିଇଥାଉ ସିରପ। 20 ml ବୋଲି କହିଲେ ମାନେ 20 ml syrup ପିଇଥାଉ। ଯେତିକି ଦରକାର ସେତିକି ଖାଇବେ ଖାଦ୍ୟ। ଏବେ ଯଦି ଔଷଧ ଖାଇଲା ପରି ଖାଇବେ ନାହିଁ, ଥାଳେ ଥାଳେ ଯଦି ଏବେ ଖାଇବେ ମିଠା, କେହି କେହି ତ ରାକ୍ଷସ ଜାତି ପରି ଭୋଜିରେ ଗଲେ ମାନେ 50ଟା ରସଗୋଲା, 60ଟା ରସଗୋଲା, ମାଗଣା ଖାଦ୍ୟ ତ। ଏବେ ଯଦି ଥାଳେ ଥାଳେ ମିଠା ପିଠା, ମାଉଁସ ପାଉଁସ ଖାଇବେ, ଔଷଧ ଖାଇଲା ପରି ହିସାବରେ ମାପିକି ଖାଇବେ ନାହିଁ ଯେତିକି ଦରକାର, ଦିନ ଆସିବ ଥାଳେ ଥାଳେ ଔଷଧ ଖାଇବାକୁ ପଡିବ। ଜାଗ୍ରତ। ହଁ, ଦେଖିଛି ମୁଁ ଲୋକମାନେ ଆଣ୍ଠୁ ପାଇଁ, ଆଖି ପାଇଁ, ହାର୍ଟ ପାଇଁ, ସୁଗର ପାଇଁ, ପ୍ରେସର ପାଇଁ ପୁରା ତ ଗୋଟେ ଗିନାରେ ଆସିଯିବ ଆଉ 8-10ଟା ଆଉ। ପ୍ରଭୁଙ୍କ ଲୋକମାନେ, ଆମେ ଗୋଟିଏ ଗୋଟିଏ ପାଇଁ ବୋଲି କାନ୍ଦୁଥିବା, ନିରାଶ ହଉଥିବା, ଡିପ୍ରେସନରେ ରହୁଥିବା, ଅନିଦ୍ରା ହେଉଥିବା, ଗୁହାରି କରୁଥିବା, ଏଣେ ତେଣେ ଦରାଣ୍ଡି ହଉଥିବା, ଉପବାସ କରୁଥିବା, ପ୍ରଭୁ ଗୁହାରି ଶୁଣିଲେ ପୁଣି ପ୍ରଭୁଙ୍କୁ ଭୁଲିଯିବା, ପୁଣି ପ୍ରଭୁ ଶାସନ କରିବେ, ଦୁଃଖ ଦେବେ। ହାନାର ଗର୍ଭ କିଏ ରୁଦ୍ଧ କଲେ? ହିଜକିୟକୁ ମୃତ୍ୟୁ ଦଣ୍ଡର ଘୋଷଣା କିଏ କରାଇଲେ? ଇସ୍ରାଏଲୀୟ ମାନଙ୍କୁ ଶାସକ ମାନଙ୍କ ଦ୍ଵାରା ଦଣ୍ଡ କିଏ ପ୍ରଦାନ କଲେ? କି ପରମେଶ୍ୱର ନୁହନ୍ତି? ଆମ ଜୀବନରେ ଦୁଃଖ ଆସିବାର ଅନେକ କାରଣ ରହିଅଛି। ତନ୍ମଧ୍ୟରୁ ଗୋଟିଏ ହେଉଛି ଆମର ପାପ ସକାଶେ। ଆମେମାନେ ବେଳେ ବେଳେ ଅଭ୍ୟସ୍ତ ହେଇଯାଉ, ଅନୁତାପ କର, କ୍ଷମା ମାଗ, ଆଶୀର୍ବାଦ ପା, ପୁଣି ଭୁଲ କର, ପୁଣି କ୍ଷମା ମାଗ, ଚାଲୁ ଗାଡି ଆଉ। କିନ୍ତୁ ପରମେଶ୍ୱର କଣ ଚାହୁଁଛନ୍ତି? ଥରକୁ ଥର ଆସିକି ଦୁଃଖ ପଡିଲେ ମତେ ଗୁହାରେ, ଆଉ ସୁଖ ଆସିଗଲେ ମତେ ଭୁଲିଯା, ପୁଣି ଗୁହାରେ, ଦୁଃଖ ପଡିଲେ, ପୁଣି ସୁଖ ଆସିଲେ ଭୁଲିଯା। ପ୍ରଭୁ ତାହା ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଗୋଟି ଗୋଟି କରି ମତେ ମାଗିବାର ଦରକାର ନାହିଁ, ମତେ ନିଜକୁ ନେଇକି ଘରେ ବାସ କରିବାକୁ ଦିଅ। ସେ ଚାହୁଁଛନ୍ତି କି ସେ ଆମ ସହିତ ବସବାସ କରିବେ। ପ୍ରଭୁଙ୍କ ଲୋକମାନେ, ଯଦି ପରମେଶ୍ୱର ଆପଣଙ୍କ ସହିତ ବାସ କରିବେ, ଆପଣଙ୍କର ଅଶ୍ରୁକୁ ପୋଛି ଦେବେ। ଜାକୁବର ଅଶ୍ରୁ ଏକ ପ୍ରକାର ଅଶ୍ରୁ। ଜାକୁବ ଆଶୀର୍ବାଦ ପାଇବା ପାଇଁ କାନ୍ଦିଲା, ଆଶୀର୍ବାଦ ପାଇବା ପାଇଁ। ପଦନରାମ ରେ ଯବୋକ ନଦୀ ଘାଟରେ ସାରା ରାତ୍ରି କାନ୍ଦୁଛି। ଆଦି ପୁସ୍ତକ କେତେ ଅଧ୍ୟାୟ? 32 ନା 28? ସେ କାନ୍ଦୁଛି ସାରା ରାତି। ମଲ୍ଲ ଯୁଦ୍ଧ କଲା ସିଏ, ମଲ୍ଲ ଯୁଦ୍ଧ କରିଛି ଆଉ ପରମେଶ୍ୱର ପରିଶେଷରେ ତାକୁ ଆଶୀର୍ବାଦ ଦେଲେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁଙ୍କ ଲୋକମାନେ, 32 ଅଧ୍ୟାୟର 28 ପଦ, ହୋଶେୟ 12 ଅଧ୍ୟାୟର 3-4ରେ ସେ କାନ୍ଦିଲା ବୋଲି ଲେଖା ଅଛି। ପ୍ରଭୁଙ୍କ ନାମର ଗୌରବ ହଉ। ହେଇପାରେ ଆମମାନେ ଚାକିରିକୁ ନେଇ କାନ୍ଦିବା ଲୋକ ଏଠାରେ ଅଛୁ, ହେଇପାରେ ଆମେ ନିଜ ବ୍ୟବସାୟ ସକାଶୁ କାନ୍ଦିବା ଲୋକ ଅଛୁ, ହେଇପାରେ କେହି କେହି ପୁଅ ଝିଅ ପାଇଁ କାନ୍ଦିବା ଲୋକ। ପୁଅ ଝିଅ ପାଇଁ କିଏ କାନ୍ଦୁଥିଲା କହିଲେ? ଅବଶାଲମ ପାଇଁ ଦାଉଦ କାନ୍ଦୁଛନ୍ତି। ଅବଶାଲମ ପାଇଁ ଦାଉଦ କାନ୍ଦୁଛନ୍ତି। କିନ୍ତୁ ଏମାନେ ସ୍ୱାର୍ଥ ପାଇଁ, ସମସ୍ୟା ପାଇଁ କାନ୍ଦିଲେ। କିନ୍ତୁ ପ୍ରଭୁଙ୍କୁ ଖୋଜିକି କାନ୍ଦିବା ଲୋକ ହଉଛି ମଗଦଲିନୀ ମାରିଆ। କବର ସ୍ଥାନରେ ପ୍ରଭୁଙ୍କୁ ଖୋଜିକି, ସ୍ୱାର୍ଥ କିଛି ନାହିଁ, ସେ ପ୍ରଭୁଙ୍କୁ ଚାହୁଁଛି। ପ୍ରଭୁ ତାହାର ମଧ୍ୟ ଅଶ୍ରୁ ଜଳ ପୋଛିଦେଲେ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରକୁ ଆପଣଙ୍କ ଗୃହରେ ବାସ କରିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣ କିଛି ମାଗିବାକୁ ପଡିବ ନାହିଁ। ପ୍ରଭୁ ସବୁ ଦୁଃଖକୁ ଦୂର କରିବେ, ସେ ଅଶ୍ରୁ ଜଳକୁ ପୋଛିଦେବେ। ପିଲାମାନେ ବେଳେ ବେଳେ ନିଜ କ୍ୟାରିୟରକୁ ନେଇକି ବହୁତ କାନ୍ଦୁଥିବେ। କେହି କେହି କିଛି କିଛି ପ୍ରକାରର ଦୁଃଖ କଷ୍ଟରେ ଜୀବନ ବହୁତ ନିରାଶ ହେଇଯାଇଛନ୍ତି। ମୁଁ କହିବା କଥା, ଆପଣ ସେ ଦୁଃଖ ଆଡକୁ ଅନାନ୍ତୁ ନାହିଁ, ଆପଣ ପ୍ରଭୁଙ୍କ ଆଡକୁ ଅନାନ୍ତୁ। ଆମ ପ୍ରଭୁ ସମସ୍ତ ଦୁଃଖ, ସମସ୍ତ ସମସ୍ୟା, ସମସ୍ତ ଅସାଧ୍ୟ ସମସ୍ୟା ଠାରୁ ସେ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି, ବହୁତ ମହାନ ସେ। ଯଦି ବସବାସ କରିବେ, ଅଶ୍ରୁ ହେବାକୁ ଦେବେ ନାହିଁ, ଅଶ୍ରୁ ବହିବାକୁ ଦେବେ ନାହିଁ। ଆଉ ସେଠାରେ ଗୋଟିଏ କଥା ଲେଖାଗଲା ପ୍ରକାଶିତ 21ର 4ରେ କି ସେମାନଙ୍କର ଅଶ୍ରୁ ଜଳ ପୋଛି ଦେବେ, ମୃତ୍ୟୁ ଆଉ ଘଟିବ ନାହିଁ। ମୃତ୍ୟୁ ଆଉ ଘଟିବ ନାହିଁ, ତା ମାନେ ମୃତ୍ୟୁ ହେବାକୁ ପ୍ରଭୁ ଦେବେ ନାହିଁ। ରୋଗ ଆସିପାରେ। ପ୍ରଭୁଙ୍କ ଲୋକମାନେ, ଆଉ କଣ ଦରକାର ଆମକୁ? ମରଣରୁ ରକ୍ଷା, ପ୍ରଭୁ ଯଦି ଆମ ସାଙ୍ଗରେ ରହିବେ। ତୃତୀୟ, ଶୋକ ଘଟିବ ନାହିଁ, ଲୋକେ ଶୋକାକୁଳ ହେବେ ନାହିଁ। ଶୋକ ମାନେ କଣ? କିଛି ଭୁଲ ହେଇଛି, କିଛି କ୍ଷତି ହେଇଛି, ବିଶେଷ କରି ନିଜ ପ୍ରିୟଜନ ମରିଗଲେ ମନେ ପକାଇକି ଶୋକ କରନ୍ତି। ଏକମାତ୍ର ପୁତ୍ର ପାଇଁ, ଆପଣା ଯୌବନକାଳୀନ ସ୍ତ୍ରୀ ପାଇଁ ଶୋକ କରନ୍ତି। ଯୋୟେଲ 1ର 8 ଲେଖା ଅଛି, ଯୌବନକାଳୀନ ବିଧବା ତୁଲ୍ୟ ଶୋକ କର। କିଛି ହରାଇଛି ସେ। ପ୍ରଭୁଙ୍କ ଲୋକମାନେ, ଶୋକ ଆଉ ରହିବ ନାହିଁ କି କ୍ରନ୍ଦନ ରହିବ ନାହିଁ, ବ୍ୟଥା ରହିବ ନାହିଁ। ପୂର୍ବ ବିଷୟ ସବୁ ଲୋପ ପାଇବ, ପରମେଶ୍ୱର ଯଦି ବାସ କରିବେ। ପୂର୍ବ ବିଷୟ ସବୁ ଲୋପ ପାଇବ ପରମେଶ୍ୱର ବାସ କଲେ। ଆଉ ଗୋଟେ ବିଷୟ ଅଛି କଣ? ଶୟତାନ ଆପଣଙ୍କ ଘରେ ଆଉ ରହିବ ନାହିଁ। କାହିଁକି? ପ୍ରକାଶିତ 20 ଅଧ୍ୟାୟରେ, ଯୋଉମାନେ ବାଇବଲକୁ ଜାଣନ୍ତି, ପଢନ୍ତି, 1ରୁ 7 ଯାଏ ଯଦି ଆମେ ପଢୁ, ସବୁ ପଢିବା ଦରକାର ନାହିଁ। ସାର କଥା ହଉଛି, 1000 ବର୍ଷ ପାଇଁ ପରମେଶ୍ୱର ଶୟତାନକୁ ବାନ୍ଧିକି ପାତାଳରେ ନିକ୍ଷେପ କରିବେ। ଆଉ ସେହି 1000 ବର୍ଷ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିକି ପୃଥିବୀରେ ବାସ କରିବେ। ଜାଣନ୍ତି ସେଇ 1000 ବର୍ଷରେ କଣ କଣ ଘଟିବ? ଓହୋ ହୋ ହୋ, ଅଗଣିତ ଆଶୀର୍ବାଦ। କଣ? ଶୟତାନ ପୃଥିବୀରେ ରହିବ ନାହିଁ। ଯଦି ପ୍ରଭୁ ବାସ କରିବେ ତ ଶୟତାନର ଆଉ ସ୍ଥାନ ନାହିଁ। ତହିଁରେ କଣ କଣ ଆଶୀର୍ବାଦ ଅଛି, ମୁଁ କୋଉଟା କହିବି, କୋଉଟା ଛାଡିବି? ତଥାପି ଦୁଇ ଚାରିଟା କହିବି ସଂକ୍ଷିପ୍ତରେ। ଶାନ୍ତି ରାଜ୍ୟ ହେବ, 1000 ବର୍ଷର ରାଜତ୍ୱ ହେବ, ଶୟତାନ ପୃଥିବୀରେ ନଥିବ, ସେ ପାତାଳରେ ବନ୍ଧା ହୋଇଥିବ, ପ୍ରଭୁ ଯୀଶୁ ଧରାପୃଷ୍ଠରେ ବସବାସ କରିବେ, 1000 ବର୍ଷ ପାଇଁ ରାଜତ୍ୱ କରିବେ। ସେତେବେଳେ କଣ କଣ ଘଟିବ କହିଲେ, ପ୍ରଥମ ହଉଛି ଆନନ୍ଦ ହିଁ ଆନନ୍ଦ। ବାହାର କରନ୍ତୁ ଯିଶାଇୟ 65, ତାହାର 17 ପଦ ଟିକେ ପଢନ୍ତୁ। କାରଣ ଦେଖ, ଆମ୍ଭେ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ସୃଷ୍ଟି କରୁ ଓ ପୂର୍ବ କାଳର ବିଷୟ ସବୁ ସ୍ମରଣ କରାଯିବ ନାହିଁ କିମ୍ବା ମନରେ ପଡିବ ନାହିଁ। ମାତ୍ର ଯାହା ଆମ୍ଭେ ସୃଷ୍ଟି କରୁ, ତୁମ୍ଭେମାନେ ସଦାକାଳ ତହିଁରେ ଆନନ୍ଦିତ ହୋଇ ଉଲ୍ଲାସ କର। କାରଣ ଦେଖ, ଆମ୍ଭେ ଯିରୂଶାଲମକୁ ଉଲ୍ଲାସ ସ୍ୱରୂପ ଓ ତହିଁର ଲୋକମାନଙ୍କୁ ଆନନ୍ଦର ପାତ୍ର କରି ସୃଷ୍ଟି କରୁ। ପରମେଶ୍ୱର ଆନନ୍ଦ ପ୍ରଦାନ କରିବେ ସେଠାରେ। ସେଇ ସ୍ଥାନ, ସେଇ ସମୟ ଆଉ ଶୋକର ସମୟ ନାହିଁ। ଆଜିକାଲି ଲୋକେ ଆଉ କଣ ଚାହୁଁଛନ୍ତି? ଆନନ୍ଦ। କେହି କହନ୍ତି ବାହା ହେଲି ସିନା ଆଉ ଆନନ୍ଦ ନାହିଁ, ଛୁଆଟି ଜନ୍ମ ହେଲା କିନ୍ତୁ ଆନନ୍ଦ ନାହିଁ, ଚାକିରି କଲେ ବି ଆନନ୍ଦ ନାହିଁ, ବ୍ୟବସାୟରେ ମଧ୍ୟ ଆନନ୍ଦ ନାହିଁ, ସେବାରେ ମଧ୍ୟ ଆନନ୍ଦ ନାହିଁ। ପ୍ରଭୁଙ୍କ ଲୋକମାନେ ଏଇ ଆନନ୍ଦ ଭାଇନା ଏ ଜଲଦି ଆସନ୍ତି ନାହିଁ। ଏ ଆନନ୍ଦ ପ୍ରଭୁ ବାସ କଲେ ହିଁ ଆନନ୍ଦ ଆସେ, ପରମେଶ୍ୱର ବାସ କଲେ ହିଁ ଆନନ୍ଦ। ଜୀବନରେ ଦୁଃଖ ଦୂର ହେଲା ମାନେ ଆନନ୍ଦ ଆସିବାକୁ ଆରମ୍ଭ ହବ ଯଦି ପରମେଶ୍ୱର ବାସ କରିବେ। ତଳକୁ ପଡ ଝିଅ। ପୁଣି ଆମ୍ଭେ ଯିରୂଶାଲମରେ ଉଲ୍ଲାସ କରିବା ଓ ଆମ୍ଭ ଲୋକମାନଙ୍କ ଠାରେ ଆନନ୍ଦ କରିବା। ପୁଣି ତହିଁ ମଧ୍ୟରେ ରୋଦନର ଶବ୍ଦ କିମ୍ବା କ୍ରନ୍ଦନର ଶବ୍ଦ ଆଉ ଶୁଣାଯିବ ନାହିଁ। ସେ ସମୟରୁ ସେ ସ୍ଥାନରେ ଅଳ୍ପ ଦିନର ଶିଶୁ କିମ୍ବା ଅସମ୍ପୂର୍ଣ୍ଣାୟୁ ବୃଦ୍ଧ ଲୋକ ଆଉ ନଥିବ, କାରଣ ବାଳକ 100 ବର୍ଷ ବୟକ୍ରମରେ ମରିବ ଓ ପାପୀ 100 ବର୍ଷ ବୟସ୍କ ହୋଇ ଶାପଗ୍ରସ୍ତ ହେବ। ପୁଣି ଲୋକମାନେ ଗୃହ ନିର୍ମାଣ କରି ବୟସ ବୃଦ୍ଧି ପାଇବ, ବୟସ ବଢିବ। ଲୋକେ ଆଜି ଏତେ ଭଲ ଭଲ ଖାଉଛନ୍ତି ଆଉ ଜଲଦି ମରୁଛନ୍ତି। ବୟସ ମଧ୍ୟ ବୃଦ୍ଧି ପାଇବ। ପୁଣି ତା ପରବର୍ତ୍ତୀ ଆଶୀର୍ବାଦ ହଉଛି 21ରେ, ଲୋକମାନେ ଗୃହ ନିର୍ମାଣ କରି ତହିଁରେ ବାସ କରିବେ, ଦ୍ରାକ୍ଷା କ୍ଷେତ୍ର ପ୍ରସ୍ତୁତ କରି ତହିଁର ଫଳ ଭୋଗ କରିବେ। ସେମାନେ ନିର୍ମାଣ କଲେ ଅନ୍ୟ ତହିଁରେ ବାସ କରିବ ନାହିଁ, ସେମାନେ ରୋପଣ କଲେ ଅନ୍ୟ କେହି ଫଳ ଭୋଗ କରିବ ନାହିଁ, କାରଣ ଆମ୍ଭ ଲୋକମାନଙ୍କର ଆୟୁ ବୃକ୍ଷର ଆୟୁ ତୁଲ୍ୟ ହେବ। ଗଛ ଯେମିତି ବହୁତ ବର୍ଷ ବଞ୍ଚେ। ମୁଁ କେତେକ ଗଛ ଦେଖିଲି ଭାରତର କିଛି ସ୍ଥାନରେ ସେବାରେ ଗଲାବେଳେ, ସେମାନେ କହୁଛନ୍ତି ଏଇଟା 500 ବର୍ଷ ହେଲା ଅଛି। ବର୍ଷର ଆୟୁ, ବର୍ଷର ଆୟୁ 200 ବର୍ଷ ହେଲା ଅଛି। ପ୍ରଭୁଙ୍କ ଲୋକମାନେ, ବୃକ୍ଷର ଆୟୁ ତୁଲ୍ୟ ମନୁଷ୍ୟର ଆୟୁ ହେବ ଯେତେବେଳେ ପରମେଶ୍ୱର ବାସ କରିବେ। ଆପଣ ଆୟୁଷ ବଢେଇବା ପାଇଁ ଚାହୁଁଛନ୍ତି, ଗିର୍ଜା ପ୍ରାର୍ଥନା ଛାଡ଼ିଦେଇ morning walk, jogging, exercising, pranayama, exercise, dumbbells, running, ତୁମର ଆୟୁଷ ବଢିବ। ପିତାମାତାଙ୍କୁ ସମାଦର କଲେ ଆୟୁଷ ବଢେ, ଈଶ୍ୱରଙ୍କ ବାକ୍ୟ ପାଳନ କଲେ ଆୟୁଷ ବଢେ, ପରମେଶ୍ୱର ଆମ ସହିତ ବାସ କଲେ ଆମେ ଦୀର୍ଘାୟୁ ପ୍ରାପ୍ତ। ପାପ ସକାଶୁ ସିନା ମଣିଷର ବୟସକୁ ପ୍ରଭୁ କମାଇ ଦେଲେ ଆଉ 120 କଲେ, ହେଲେ ମଣିଷର ତ ବୟସ ଅଧିକ ଥିଲା। ଆଦମଙ୍କ ସମୟରେ 930 ଆଦମ ବଞ୍ଚିଲେ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଯଦି ବାସ କରିବେ ଦୀର୍ଘାୟୁ ଅଛି। ଦୀର୍ଘାୟୁ ଅଛି ମାନେ କଣ? ସ୍ୱାସ୍ଥ୍ୟ ଅଛି। ମୋ ଜେଜେବାପାଙ୍କ କଥା ମୁଁ କହିବି ଆପଣଙ୍କୁ। ସେମାନେ ଭଲ ମନ୍ଦ କିଛି ଖାଇବାକୁ ପାଇନଥିଲେ, କିନ୍ତୁ ପ୍ରଭୁଙ୍କ ସେବା କରୁଥିଲେ। ଲୁଥରାନ ମଣ୍ଡଳୀରେ ଗୁରୁ ଥିଲେ, ଫୁଲ ଟାଇମ ମିନିଷ୍ଟ୍ରି। କିନ୍ତୁ 94 ବର୍ଷ ବୋଧେ ବଞ୍ଚିଲେ। ଏଇ ବର୍ଷର ଫେବୃଆରୀ 2 ତାରିଖରେ ଚାଲିଗଲେ। କୌଣସି ରୋଗ ନାହିଁ। ଆଶ୍ଚର୍ଯ୍ୟର କଥା, ନା ସୁଗର, ନା ପ୍ରେସର, ନା କୋଲେଷ୍ଟ୍ରଲ, ନା ଆଣ୍ଠୁ ବଥା, ଛାତି ବଥା, କିଛି ନାହିଁ। ସେ ନିଜେ ପ୍ରଭୁଙ୍କୁ ମାଗିଲେ, "ପ୍ରଭୁ, ମତେ ନେଇଯାଅ, ମୁଁ ଆଉ କଣ ପାଇଁ ପଡିଛି?" ବହୁତ ବର୍ଷରୁ ପ୍ରାର୍ଥନା କରୁଥିଲେ, "ପ୍ରଭୁ, ନେଇଯାଅ, ନେଇଯାଅ, ନେଇଯାଅ।" ଫାଇନାଲି ପ୍ରଭୁ ନେଇଗଲେ। ପ୍ରଭୁ ଯଦି ବାସ କରିବେ କାହା ସହିତ, ଦୀର୍ଘାୟୁ ଦିଅନ୍ତି, ଦୀର୍ଘାୟୁ ଦିଅନ୍ତି। ପୁଣି 23 ପଦରେ, ସେମାନେ ବୃଥା ପରିଶ୍ରମ କରିବେ ନାହିଁ, ବିପଦର ପାଇଁ ପ୍ରସବ କରିବେ ନାହିଁ। ଅର୍ଥାତ୍ ମିସକ୍ୟାରେଜ ହେବ ନାହିଁ, ଗର୍ଭପାତ ହେବ ନାହିଁ। ପୁଣି ସେମାନଙ୍କ ସଙ୍ଗେ ସେମାନଙ୍କ ସନ୍ତାନଗଣ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ରର ବଂଶ। ପୁଣି ଏହା ଘଟିବ ଯେ ଡାକିବା ପୂର୍ବେ ଆମେ ଉତ୍ତର ଦେବା, ସେମାନେ କଥା କହୁ କହୁ ଆମେ ଶୁଣିବା। 25 ପଦ ଇଣ୍ଟରେଷ୍ଟିଂ। କେନ୍ଦୁଆ ବାଘ ଓ ମେଣ୍ଢା ଛୁଆ ଏକତ୍ର ଚରିବେ। କେମିତି କଥା! ତାମାନେ ଝଗଡା ବନ୍ଦ। କେନ୍ଦୁଆ ବାଘ, ମେଣ୍ଢା ଛୁଆ ପରସ୍ପର ଭେଟିଲେ ଆଜିକାଲି କଣ ହୁଅନ୍ତି? ଆକ୍ରମଣ, ରକ୍ତାକ୍ତ, ଯୁଦ୍ଧ, ବିବାଦ, ହିଂସା। ଆଜି ଅନେକଙ୍କ ଘରେ ଆକ୍ରମଣ ଚାଲିଛି, ହିଂସା ଚାଲିଛି, ଗୃହଯୁଦ୍ଧ ଚାଲିଛି, ମଣ୍ଡଳୀରେ ହିଂସା, ମଣ୍ଡଳୀରେ ଶତ୍ରୁତା, ମଣ୍ଡଳୀରେ ଯୁଦ୍ଧ। କିଏ ବାଘ ପରି ତ କିଏ ମେଣ୍ଢା ଛୁଆ ପରି। ହିଂସା, ସବୁ ଜାଗାରେ ହିଂସା। କିଏ ଧର୍ମ ନାଁରେ ହିଂସା କରୁଛି, କିଏ ରାଜନୀତିରେ ହିଂସା କରୁଛି, କିଏ ମଣ୍ଡଳୀ ଭିତରେ ହିଂସା କରୁଛି, କିଏ ଘର ଭିତରେ ହିଂସା କରୁଛି। ହିଂସ୍ରକ ହେଇଯାଇଛନ୍ତି। ଏ ଧରା ପୃଷ୍ଠରୁ ଯେତେବେଳେ ଶୟତାନକୁ 1000 ବର୍ଷ ପାଇଁ ବାନ୍ଧିକି ପକାଇ ଦିଆଯିବ ପାତାଳରେ, ପୃଥିବୀରେ ହିଂସା ରହିବ ନାହିଁ। କାହିଁକି? ପରମେଶ୍ୱର ବାସ କରିବେ। ସିଂହ ଗୋରୁ ପରି ନଡା ଖାଇବ, ପୁଣି ଧୂଳି ସର୍ପର ଖାଦ୍ୟ ହେବ। ସେମାନେ ଆମ୍ଭ ପବିତ୍ର ପର୍ବତର କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ। ପରମେଶ୍ୱର ଯଦି ବାସ କରିବେ ପ୍ରିୟମାନେ, ଆମ ଘରେ ଶାନ୍ତି ଆସିଯିବ। ଆଉ କଣ ଘଟିବ? ଆଶ୍ଚର୍ଯ୍ୟ କର୍ମ ସବୁ ଘଟିବ। ଯିଶାଇୟ 35ର 1 ପଢ। ପ୍ରାନ୍ତର ଓ ଶୂନ୍ୟସ୍ଥାନ ଆନନ୍ଦିତ ହେବ, ଆଉ ମରୁଭୂମି ଉଲ୍ଲସିତ ହୋଇ ଗୋଲାପ ତୁଲ୍ୟ ପ୍ରଫୁଲ୍ଲ ହେବ। ମରୁଭୂମି ଉଲ୍ଲସିତ ହେବ, ପ୍ରାନ୍ତର ମରୁସ୍ଥାନ ଗୋଲାପ ପରି ପ୍ରଫୁଲ୍ଲିତ ହବ। ପ୍ରାନ୍ତରରେ କଣ ଗୋଲାପ ଫୁଟେ କି? ଘାସ ଦେଖାଯାଏ ନାହିଁ, ପାଣି ଟୋପାଏ ମିଳେ ନାହିଁ ମରୁଭୂମିରେ। ମରୁଭୂମିରେ ଗୋଲାପ ପୁଷ୍ପ ଫୁଟିବ ବୋଲି କହିଲେ ୟାର ଅର୍ଥ ଅସମ୍ଭବ ଜାଗାରେ ସମ୍ଭବ। ମୋ ଜୀବନ ଏମିତି ନଥିଲା ଯେମିତି ଆଜି ଆପଣ ଦେଖୁଛନ୍ତି, ଏମିତି ନଥିଲା। ଏଇଟା ମରୁଭୂମିରେ ଗୋଲାପ ପରି ମତେ ବେଳେ ବେଳେ ଲାଗେ। ଆଦୌ ଏମିତି ନଥିଲା ନା, ଆମ ପରିବାର ଏମିତି ଥିଲୁ, ଆଦୌ ନାହିଁ। ମରୁଭୂମି ଥିଲା, ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ଧନ ନାହିଁ, ଇନକମ ନାହିଁ, ପାଠ ନାହିଁ, ପୁରା ମରୁଭୂମି, ଅସହାୟ। କିଛି ନୂଆ ହେଇପାରିବ ନାହିଁ ମରୁଭୂମିରେ। Nothing can be happen. କୌଣସି ଆଶା କରାଯାଇ ପାରିବ ନାହିଁ ମରୁଭୂମିରେ କି ଘାସଟି ହେବ, ଗଛଟି ହେବ, ଫଳ ଫଳିବ। ଯଦି ପରମେଶ୍ୱର ବାସ କରିବେ 1000 ବର୍ଷ ଏଇ ପୃଥିବୀରେ, ମରୁଭୂମି ଗୁଡାକରେ ଗୋଲାପ ଫୁଲ ଫୁଟିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ କି ଅନୁଭବ କରୁଛନ୍ତି ନିରାଶ, ହତାଶ, ଉଦାସ, ମରୁଭୂମି ପାଲଟି ଯାଇଛି? ପ୍ରଭୁଙ୍କୁ ଖାଲି ଡାକନ୍ତୁ ନାହିଁ, ପ୍ରଭୁଙ୍କୁ ଘରେ ବାସ କରିବାକୁ ଦିଅନ୍ତୁ। Let God dwell among you. Praise the Lord. ବାକି ସବୁ ଆପେ ଆପେ ହେବାକୁ ଲାଗେ। ଅଶ୍ରୁ ତ ବନ୍ଦ ହେଇଯିବ, ଅଶ୍ରୁ ବନ୍ଦ ହେଇଯିବ, କ୍ରନ୍ଦନ, ଆର୍ତ୍ତସ୍ୱର ଦୂରକୁ ପଳେଇବ, ହିଂସା ହେବ ନାହିଁ। ବାଘ ଗୁଡାକ ସବୁ ନଡା ଖାଇବେ। ଘରେ ଯୋଉମାନେ ଗର୍ଜନ କରୁଛନ୍ତି ନା ଆଜିକାଲି, ଏସବୁ ଚେଞ୍ଜ ହେଇଯିବ। ଅଶ୍ରୁ କନ୍ଦେଇବା ଲୋକମାନେ ପରିବର୍ତ୍ତନ ହେଇଯିବେ। କେହି କେହି ପ୍ରାର୍ଥନା କରନ୍ତି, "ପ୍ରଭୁ, ମୋ ଶାଶୁକୁ ଠିକ କରିଦିଅ।" ଆରେ ବାବା, ପ୍ରଭୁ ଚାହୁଁଛନ୍ତି ତତେ ଠିକ କରିବା। କାହିଁକି ତୁ ପ୍ରଭୁଙ୍କୁ ନିଜ ଗୃହରେ ବାସ କରିବାକୁ ଦଉନାହିଁ? ପରମେଶ୍ୱରଙ୍କୁ ବାସ କରିବାର ସୁଯୋଗ ଦିଅ। ମରୁଭୂମିରେ ଗୋଲାପ ଫୁଟିବ। ଅଦ୍ଭୁତ ଅଦ୍ଭୁତ କାମ ସବୁ ଦେଖିବେ। ପରମେଶ୍ୱର ଯଦି ବାସ କରିବେ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କୁ ବାସ କରିବାକୁ ଦିଅନ୍ତୁ। ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ବାସ କଲେ ଏଇ ସକଳ ଆଶୀର୍ବାଦ ରହିଅଛି। କିନ୍ତୁ ଆମେ ମାନେ ଆପଣା ଆପଣା ଘର ଦ୍ୱାରରେ ଗୋଟେ ପଦ ଲେଖୁ, "ଖ୍ରୀଷ୍ଟ ଏଇ ଗୃହର କର୍ତ୍ତା।" ମାନେ ଘରେ ବାସ କରୁଛନ୍ତି। ପରମେଶ୍ୱର ବାସ କରୁଛନ୍ତି ଯେ କେମିତି କର୍ତ୍ତା ଭାବରେ ବାସ କରିବେ? ଶୁଣନ୍ତୁ, ଘରର କର୍ତ୍ତା ଯଦି ଗୋଟେ ବଡ ଧନୀ ଲୋକ, ସେ ଘରେ ଖାଇବା, ପିଇବା, ପିନ୍ଧିବାର ଅଭାବ ହବ। ଆମ ପ୍ରଭୁ ତ ମହାଧନୀ। ସେ ଯଦି କର୍ତ୍ତା, ଆମର ଅଭାବ କାହିଁକି? ପ୍ରଭୁ ଯଦି ଗୃହର କର୍ତ୍ତା, କାନ୍ଥରେ ଲେଖିଛୁ ଆମେ, ଆମ ପ୍ରଭୁ ତ ପରମ ବୈଦ୍ୟ, ଆମେ ରୋଗୀ କାହିଁକି? ଆମ ପ୍ରଭୁ ତ ପରମ ଜ୍ଞାନୀ, ଆମ ପିଲାମାନେ ଫେଲ କାହିଁକି ପାଠରେ? ଖ୍ରୀଷ୍ଟ ପରା ଆମ ଘରର ମାଲିକ ପରା। କି ପ୍ରକାର କର୍ତ୍ତା କରି ଆମେ ତାଙ୍କୁ ରଖିଛୁ? ପଢନ୍ତୁ ଜିରିମିୟ ଭାବବାଦୀଙ୍କ ପୁସ୍ତକ। ଜିରିମିୟ ସେଠାରେ କହୁଛନ୍ତି, ଇସ୍ରାଏଲୀୟ ମାନେ ପରମେଶ୍ୱରଙ୍କୁ ନିଜ ଗୃହରେ କି ପ୍ରକାର ରଖିଥିଲେ। ଜିରିମିୟ ତାହାର 7 ଅଧ୍ୟାୟ ନା, 14 ଅଧ୍ୟାୟ, 8-9 ପଦ ପଢନ୍ତୁ। ହେ ଇସ୍ରାଏଲର ଆଶାଭୂମି, ସଙ୍କଟ ସମୟରେ ତାହାର ଉଦ୍ଧାରକର୍ତ୍ତା, ତୁମ୍ଭେ ଦେଶ ମଧ୍ୟରେ ପ୍ରବାସୀ ତୁଲ୍ୟ ଓ ଗୋଟିଏ ରାତ୍ରି କ୍ଷେପଣ କରିବା ପାଇଁ ଆସିବା ପଥିକ ତୁଲ୍ୟ କାହିଁକି ହେବ? ତୁମ୍ଭେ କାହିଁକି ବିସ୍ମିତ ମନୁଷ୍ୟ ତୁଲ୍ୟ, ଉଦ୍ଧାର କରିବାକୁ ଅସମର୍ଥ ବୀର ତୁଲ୍ୟ ହେବ? ତଥାପି ହେ ସଦାପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କ ମଧ୍ୟରେ ଅଛ ଓ ଆମ୍ଭେମାନେ ତୁମ୍ଭ ନାମରେ ଖ୍ୟାତ ଅଟୁ। ଆମ୍ଭମାନଙ୍କୁ ପରିତ୍ୟାଗ କର ନାହିଁ। ଅଛ, ହେ ପ୍ରଭୁ, ତୁମେ ଆମ ମଧ୍ୟରେ ଅଛ ଯେ କେମିତି ଅଛ? ଗୋଟିଏ ରାତ୍ରି କ୍ଷେପଣ କରିବାକୁ ଆସିବା କୁଣିଆ ଲୋକ ପରି ଅଛ। ପ୍ରଭୁଙ୍କୁ ଆମେ ବେଳେ ବେଳେ ଆମ ଘରେ କର୍ତ୍ତା ବୋଲିକି ବୋର୍ଡରେ ଲେଖି ଦେଇଥାଉ, କିନ୍ତୁ ପ୍ରଭୁଙ୍କୁ କେମିତି ଭାବରେ ଘରେ ରଖିଛୁ? ଗେଷ୍ଟ, କୁଣିଆ। ଆପଣ ଯଦି କାହା ଘରକୁ ଅତିଥି ହେଇକି ଯିବେ, ତା ଘର ରନ୍ଧା ଘରେ ପଶିଯିବେ କି ସାଙ୍ଗେ ସାଙ୍ଗେ? କଣ ମସଲା ଅଛି ଦେଖ, କଣ ତରକାରୀ ଅଛି ଦେଖ। ଅତିଥି ଲୋକ ଚୁପଚାପ ରହିବେ। ଯେତିକି ଦିଆଗଲା ସେତିକି ଖାଇବେ, ଯେତିକି ଜାଗା ଦେଲା ସେତିକି ରହିବେ। ନା ତାଙ୍କର ଆଲମିରା ଯାଇକି ଖୋଜିକି ଦେଖିବେ, କେତେ ଟଙ୍କା ଅଛି ଦେଖ, ନହେଲେ ମୁଁ ଟିକେ ଦେବି। ଏମାନେ ପଚାରିଲେ ମଧ୍ୟ କହିବେ ନାହିଁ ସେମାନେ। ଆରେ କୁଣିଆ ଲୋକ କୁଣିଆ ପରି ରୁହେ, ସବୁ କଥାରେ କଣ ପଶୁଛ? ଗେଷ୍ଟ, ଅତିଥି। ଆଉ ଗୋଟିଏ ଅତିଥି ଭାବରେ, ଆମେ ତ ବେଶୀ ଅତିଥି ହେଇକି ଯାଉ। ଆମକୁ ଯୋଉଠି ରଖିଲେ ରହୁ, ଯାହା ଖାଇବାକୁ ଦେଲେ ଖାଇଦଉ। ଆଉ ଅତିଥି କେତେ ଲୁଗା ନେଇକି ଯିବ? 2-4 ଦିନର ଅତିଥି। ସେ ଘରେ କଣ ହେଉଛି ନ ହଉଛି, ତେଟା ମୁଣ୍ଡ ପଶେଇବାର ନାହିଁ। ଅତିଥି ତାଙ୍କେ ଅଭାବରେ ଅଛନ୍ତି କି କାନ୍ଦୁଛନ୍ତି କି, ତାଙ୍କେ ସମସ୍ୟାରେ ଅଛନ୍ତି କି ଖୁସିରେ ଅଛନ୍ତି, ଅତିଥିକୁ ମତଲବ ନାହିଁ। ଅତିଥି ଭାବରେ ଆମେ ଗଲୁ, ଆମର କାମ ସରିଲା, ଆମେ ବାହାରି ଆସିଲୁ। ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲୀୟ ମାନେ, ଗୋଟେ ସମୟ ଆସିଲା ପରମେଶ୍ୱରଙ୍କୁ ଅତିଥି ଭାବରେ, ଗୋଟିଏ ରାତ୍ରି କ୍ଷେପଣ କରିବାକୁ ଆସିବା ପଥିକ ତୁଲ୍ୟ ରଖିଦେଇছে। ଏଣୁ ପରମେଶ୍ୱର ସାହାଯ୍ୟ କରୁନାହାନ୍ତି। ତା ମାନେ ପରମେଶ୍ୱରଙ୍କୁ ସେମାନେ ଅଣ୍ଡର ଏଷ୍ଟିମେଟ କରିଛନ୍ତି, ପ୍ରାୟୋରିଟି ଦେଇନାହାନ୍ତି, ପ୍ରାଧାନ୍ୟ ଦେଇନାହାନ୍ତି, ଗୁରୁତ୍ୱ ଦେଇନାହାନ୍ତି। ଖାଲି ବୋର୍ଡରେ ଲେଖି ଦେଇଛନ୍ତି, ଖ୍ରୀଷ୍ଟ ଏ ଗୃହର କର୍ତ୍ତା। ଆପଣ ବୋର୍ଡରେ ଲେଖିଛନ୍ତି, ଦେଖିବାକୁ ଭଲ ଲାଗୁଛି, ଭଲ ପଦଟିଏ ତ। କିନ୍ତୁ ବାସ୍ତବରେ ଖ୍ରୀଷ୍ଟ ଆପଣଙ୍କର ଗୃହର କର୍ତ୍ତା ହୁଅନ୍ତୁ। ଯଦି ତାଙ୍କୁ ଗୃହର କର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଗୃହକୁ ପରିଷ୍କାର କରିବେ, ଶୁଚି କରିବେ, ଜୀବନକୁ ଶୁଚି କରିବେ। ପ୍ରଭୁଙ୍କ ଲୋକମାନେ, ଆମ ଘରେ ଯଦି ଜଣେ ଅତିଥି ଆସିଲେ ମାନେ ଘର ପୁରା ପରିଷ୍କାର ହୁଏ, ପର୍ଦା ଚେଞ୍ଜ ହୁଏ ଆଉ ପୁରା ରୁମ ପୁରା ପ୍ରସ୍ତୁତ କରାଯାଏ। କରୁନାଉ କି? ଯଦି ପରମେଶ୍ୱର ଆସିକି ବାସ କରିବେ, ଆପଣଙ୍କର ମନ, ଆପଣଙ୍କର ହୃଦୟ, ଆପଣଙ୍କର ଚିନ୍ତା, ଆପଣଙ୍କର ମେମୋରି, ଆପଣଙ୍କର ଭାବ, ଆପଣଙ୍କର ବିବେକ ସବୁ ଶୁଚି ହେବାକୁ ପଡିବ, ସବୁ ଶୁଚି ହେବାକୁ ପଡିବ। ପ୍ରଭୁ ଆସିବେ ନାହିଁ। ସିନୟ ପର୍ବତରେ 3 ଦିନ ଶୁଚି କଲେ ସେମାନେ ପର୍ବତକୁ, ବସ୍ତ୍ରକୁ ଧୋଇଲେ। ଯାତ୍ରା 19 ଅଧ୍ୟାୟ 10-11ରୁ ଆରମ୍ଭ କରି 23 ଯାଏ। ପରମେଶ୍ୱର କହିଲେ, ଆଜି ଓ କାଲି ସେମାନଙ୍କୁ ପବିତ୍ର କର, ତୃତୀୟ ଦିନରେ ଆମେ ସେମାନଙ୍କ ସାକ୍ଷାତରେ ଓହ୍ଲାଇ ଆସିବା। ତା ମାନେ ପରମେଶ୍ୱର ଓହ୍ଲାଇ ଆସିବା ପାଇଁ ଶୁଚି ହେବାକୁ ପଡିବ, ପବିତ୍ର ହେବାକୁ ପଡିବ। ପରମେଶ୍ୱର କହିଲେ, ପର୍ବତର ସୀମା ନିରୂପଣ କର, କେହି ପର୍ବତକୁ ସ୍ପର୍ଶ ନ କରନ୍ତୁ। ତା ମାନେ ଏଇ ପ୍ରକାର ଗୋଟିଏ ସୀମା ଭିତରେ ରହିବାକୁ ପଡିବ, କୌଣସି ଅଶୁଚିତା ଆମ ଭିତରେ ପ୍ରବେଶ ନ କରୁ। ପରମେଶ୍ୱର କିପରି ଓହ୍ଲାଇ ଆସିବେ? Holy Spirit, you are welcome ବୋଲି ଷ୍ଟାଇଲରେ ଗାଇଲେ ପବିତ୍ର ଆତ୍ମା ଆସିବେ? ଗୋଟେ ଜାଗାରେ ଇଂଲିଶ ଗୀତକୁ ଆମର, ମୁଁ ବେଳେବେଳେ ଭାବେ, ଆମେ ଓଡିଆ ଲୋକ, ଓଡିଆ ଗୀତ ଗାଇକି ଉଦ୍ଦୀପିତ ହେଲେ ହେବ ନାହିଁ, କାହିଁକି ଜବରଦସ୍ତି? ଗୋଟେ ଆଦିବାସୀ ସ୍ଥଳକୁ ମୁଁ ଯାଇଥିଲି, ଜବରଦସ୍ତି ସେ ଇଂଲିଶ ଗୀତ ଲଗେଇଛନ୍ତି। ଏଇ ଗୀତଟା ହିଁ, Holy Spirit, thou art welcome। ଏ ଲୋକମାନେ ହିନ୍ଦୀ ଜାଣୁନାହାନ୍ତି, ଓଡିଆ ଜାଣୁନାହାନ୍ତି, ଇଂଲିଶ କୁଆଡୁ ଜାଣିବେ? ସେ ବୁଢା ବୁଢୀ ଯାକ ଶୁଣିଲେ, ହାତ ଯୋଡିକି ଠିଆ ହେଇଛନ୍ତି। ଗୀତ ସବୁ ସରିଲା ପରେ, ଏଇଟା ଆମର ହିନ୍ଦୀ ଏରିଆର କଥା, ଏଇଟା ଓଡିଶାର ନାହିଁ। ବୁଢୀ ଗୋଟେ ଆସିଲା, "पादरी साहब, वो जो गाना आप गा रहे थे ना, होली स्पिरिट दवा पिला दो, thou art welcome।" ଆକୁ ଶୁଭାଗଲା କଣ? ଦବା ପିଲା ଦୋ। ଆମେ ବେଳେ ବେଳେ ଭାବୁ, ପ୍ରଭୁ ତୁମେ ରୁହ ସାଥେ ସାଥେ। ମୋବାଇଲ କୋଉଠି ରହିବ? ମିଛ କୋଉଠି ରହିବ? ପରଚର୍ଚ୍ଚା କୋଉଠି ରହିବ? ପ୍ରଭୁ ତୁମେ ରୁହ ସାଥେ ସାଥେ, ତ ଏସବୁ ରହିବ କୋଉଠି? Either sin or God। ପ୍ରଭୁ କହିଲେ, ପର୍ବତକୁ ପବିତ୍ର କରି ସୀମା ନିରୂପଣ କର, ବାଉଣ୍ଡ୍ରି ଦିଅ, କେହି ପର୍ବତକୁ ପଶିବେ ନାହିଁ, ଆମେ ଓହ୍ଲାଇ ଆସିବୁ। ପ୍ରଥମ କରିନ୍ଥୀୟ 3:16ରେ, ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର। କେତେବେଳେ? ଯେତେବେଳେ ଈଶ୍ୱରଙ୍କ ଆତ୍ମା ବାସ କରିବେ। ଈଶ୍ୱରଙ୍କ ଆତ୍ମା ବାସ କରିବା ଜାଗାରେ ମନ୍ଦ ଆତ୍ମା, ପାପ ବାସ କରିପାରିବ ନାହିଁ। ଆଇଦର ୱାନ୍, ପରମେଶ୍ୱର ବାସ କରିବେ ନତୁବା ଶୟତାନ ବାସ କରିବେ। ଏଣୁ ପ୍ରଭୁଙ୍କ ଲୋକମାନେ, ଆମ ଭିତରେ, ଆମ ଜୀବନରେ କାହାକୁ ଆମେ ବାସ କରିବାକୁ ଦେଇଛୁ? ବେଳେ ବେଳେ ପ୍ରଭୁଙ୍କୁ ଡାକୁ, "ପ୍ରଭୁ, ତୁମେ ରୁହ ରାଜା, ତୁମେ ସାଥେ ସାଥେ ରୁହ।" ପ୍ରଭୁ କହୁଛନ୍ତି, "ତୁ ଡାକିଲାରୁ ମୁଁ ଆସିଲି ଯେ, କୁଣିଆ ହେଇକି ଅଛି ରେ ପୁଅ, ଗୋଟେ ରୁମ ରେ ପଡିଛି।" କୁଣିଆ ଲୋକ କେତେ ଚିନ୍ତା କରିବେ ଆମ? ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କୁ ଆମ ଗୃହରେ ବାସ କରିବା। Full faith. Lord, you are the master, the author of my family, my personal life. ସବୁ ଟେନସନ ତାଙ୍କର। Praise the Lord. ହେଲେ ପ୍ରଭୁ ଯଦି ସାଙ୍ଗରେ ରହିବେ, ସବୁ ଚିନ୍ତା ସେ କରିବେ। ଆଉ ଅସମ 1995ରେ ପ୍ରଭୁଙ୍କୁ ପାଇଲି। ସେ ଦିନ ଠାରୁ ମୁଁ ସତ କହୁଛି, ଈଶ୍ୱରଙ୍କ ବାକ୍ୟ ମୋ ସମ୍ମୁଖରେ ଅଛି। ମୁଁ ଆଜି ଯାଏ ଚିନ୍ତା କରିନାହିଁ। ମୁଁ ଜାଣେ ନାହିଁ କଣ ହେବ। 1995 to till date ଲାଇଫରେ ଚିନ୍ତା କଣ ପାଶୋରି ଗଲେ। କାହିଁକି? ପ୍ରଭୁ ଆମ ସହିତ ଅଛନ୍ତି। ବେଳେ ବେଳେ ଲୋକମାନେ ମୋ ସାଙ୍ଗରେ ଯୋଉମାନେ ରୁହନ୍ତି ଆଶ୍ଚର୍ଯ୍ୟ ହୁଅନ୍ତି, "ଆଜ୍ଞା, ଏତେ ସମସ୍ୟା ଥିଲେ ବି ଆପଣ ଟେନସନରେ ନାହାନ୍ତି।" अरे, टेंशन लेने का नहीं है। ବାକି ଧାଡି ତ ଜାଣନ୍ତି ନା। टेंशन नहीं लेने का और देने का भी नहीं है। किसी को टेंशन भी नहीं देने का, अपन बिंदास रहने का। छोटा बच्चा कभी भी टेंशन लेता क्या, कल क्या खाएगा? नहीं, नहीं लेता है टेंशन। वो मम्मी का टेंशन, जिसको हम खुदा बाप कहते हैं, अरे उसका टेंशन है। उसका टेंशन है कि हमको क्या पहनाएगा। मैं तो परमेश्वर को बोलता हूं, "खुदाया, आपको मेरा सब चीज मालूम है। मेरा शर्ट का साइज भी मालूम है, मेरा शू का साइज मालूम है, वाव, मेरा रुमाल का साइज मालूम है। छोटा रुमाल मुझे नहीं होता, मैं नहीं खरीदता। मेरा बेडशीट का साइज भी मालूम है। किसी ने हमें बेडशीट नागालैंड से लाके दिया और वो एकदम सही साइज का था। किसी ने हमें टिफिन गिफ्ट किया, जानता है मेरा पेट बड़ा है ना, 6 फीट का हूं तो भाई पचोनी बड़ा ही होगा।" मैं कहना क्या चाह रहा हूं, खुदा को हमारी सारी बातें मालूम है, तो टेंशन नहीं लेने का। ଚିନ୍ତା ସେ କରିବେ, ସେ କରିବେ ଚିନ୍ତା। ବାପାଙ୍କର କାମ, ଅଛନ୍ତି ପରା ଆମ ସହିତ। ପ୍ରଭୁଙ୍କ ସାଙ୍ଗରେ ରଖନ୍ତୁ। You will enjoy your life. କିନ୍ତୁ ଆପଣଙ୍କୁ ପାପ ଛାଡିବାକୁ ପଡିବ। ପାପର ଆନନ୍ଦ ଯଦି ଚାହିଁବେ, ପ୍ରଭୁଙ୍କର ବ୍ଲେସିଂ ଯୋଉ ମିରାକିଲ ଅଛି, ସେ ଆନନ୍ଦ ପାଇପାରିବେ। କୋଉଟା ଗୋଟିଏ, କୋଉଟା ଗୋଟିଏ? ମୁଁ ବେଳେ ବେଳେ ବହୁତ ଧନ୍ୟବାଦ ଦିଏ ପ୍ରଭୁଙ୍କୁ। ଧନ୍ୟବାଦ ଦେଇ କୃତଜ୍ଞରେ ବେଳେ ବେଳେ ଅଶ୍ରୁ ଆସିଯାଏ। ପ୍ରଭୁ, ଏସବୁକୁ ଆମେ ଲାଇଫରେ କେବେ ଭାବି ନଥିଲୁ। ଯେହେତୁ ପ୍ରଭୁ ଆମ ସହିତ ବାସ କରନ୍ତି, ସେ ସବୁ ଚିନ୍ତା କରନ୍ତି। ଇସ୍ରାଏଲ ମଧ୍ୟରେ ପରମେଶ୍ୱର କହିଲେ, "ଆମେ ତୁମ ମଧ୍ୟରେ ଆବାସ କରିବା, ପ୍ରବାସ କରିବା।" ହାଲେଲୁୟା। ଯାତ୍ରା 25ର 8 ପଢନ୍ତୁ। ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ବାସ୍, କଣ କରିବା? I will dwell among them. Let them prepare a tabernacle, a holy tabernacle, holy sanctuary. ପରମେଶ୍ୱର କହୁଛନ୍ତି, ଗୋଟେ ପବିତ୍ର ସ୍ଥାନ ତିଆରି କରନ୍ତୁ, ଆମେ ବାସ କରିବା। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ଗାଇଦେଲେ ହବ କି? ସେଟା ଗାଇଲା ପରେ ପାନ ପକେଇଦେବେ। ପାନ ମଧ୍ୟ ମୋ ସାଥେ ଅଛି ପ୍ରଭୁ, ମୁଁ ତୁମକୁ ଚାହେଁ, ଖଇନି ମଧ୍ୟ ଚାହେଁ। କିଏ ରହିବ? ବାପରେ, ଗୋଟେ ଜାଗା ଯାଇଥିଲି ଯେ, ଓ ମାଇ ଗଡ, ସେ ଗୀତ ଗାଇବା ସମୟ ଯାଏ ବୋଧେ ସେ ଲୋକ ପାନ ଖାଇନି। ଗୀତ ସରୁ ସରୁ ପାନ ଦୋକାନରେ ଠିଆ ହେଇଛି। ମାନେ ପାଟି ଲାଲ, ଜିଭ ଲାଲ, ଦାନ୍ତ ଲାଲ, ସବୁ ଲାଲ। ଖ୍ରୀଷ୍ଟିଆନ ଗୀତ। ପ୍ରଭୁ ଆମ ମଧ୍ୟରେ ବାସ କରିବା ପାଇଁ ଚାହାନ୍ତି। ପ୍ରିୟମାନେ, let us prepare a holy place in our life. ଆଶୀର୍ବାଦ କଣ? ପରମେଶ୍ୱର କହିଲେ, ଆମେ ତୁମ ମଧ୍ୟରେ ଆବାସ କରିବା, ଗୋଟେ ଆବାସ ସ୍ଥାନ ନିର୍ମାଣ କର। କଣ ହେଲା? ଯାତ୍ରା ପୁସ୍ତକ 25 ଅଧ୍ୟାୟରେ ପ୍ରଭୁ କହିଲେ, ଜାଣନ୍ତି କଣ ହେଇଛି? 40 ବର୍ଷ କାଳ ପରମେଶ୍ୱର ଇସ୍ରାଏଲ ସହିତ ବସବାସ କଲେ, ଗୋଟିଏ ଦିନ ଭୋକରେ ରହିନାହାନ୍ତି। ସେମାନେ ଗୋଟିଏ ଦିନ ଅନାହାରରେ ରହିନାହାନ୍ତି। ସେମାନେ ଯୁଦ୍ଧରେ ହାରି ନାହାନ୍ତି। ସେମାନେ ରୋଗରେ ମରିନାହାନ୍ତି। ସେମାନଙ୍କର ବସ୍ତ୍ର ଜୀର୍ଣ୍ଣ ହୋଇନାହିଁ, ଜୋତା ଚପଲ ଛିଣ୍ଡି ନାହିଁ। 40 ବର୍ଷ କାଳ ରୋଷେଇ କରିନାହାନ୍ତି। This is the blessing when God will dwell among you. Praise the Lord. Life will be full of miracles, amazing miracles. ସମୁଦ୍ର ଦୁଇ ଭାଗ ହେଲା, ନଦୀ ଦୁଇ ଭାଗ ହେଲା, ପଥରରୁ ପାଣି ବାହାରିଲା। ବିନା ବୁଲଡୋଜର, ବିନା କ୍ରେନ, ବିନା କୌଣସି ପ୍ରେସରରେ କାନ୍ଥ ପଡିଗଲା ଯିରୀହୋ। When God will dwell in us, there will be plenty of miracles. ଆମ ଲାଇଫରେ ଆମେ ଚାହୁଁ କି ପ୍ରଭୁ ମିରାକେଲ ହେଇଯାଉ, କିନ୍ତୁ ପ୍ରଭୁ, ଆମେ ଆଉ ପବିତ୍ର ହେଇପାରିବୁ? ପାପି ଲୋକଟା ପରା ପ୍ରଭୁ। ଆମେ ସବୁବେଳେ ସେ ଗୋଟିଏ କୋରସ ଗାଉ, ପ୍ରଭୁ ମୁଁ ପାପି। ପ୍ରଭୁ ଚାହୁଁଛନ୍ତି, ହଁ, ତୁ ପାପି ଯେ, କେବେ ଟିକେ ସୁଧରି ତ ଯା। ପ୍ରଭୁଙ୍କ ଲୋକମାନେ ପରମେଶ୍ୱର ବାସ କରିବା ପାଇଁ ଚାହାନ୍ତି। ପ୍ରଥମ ପ୍ରତିଜ୍ଞାର ଆଶୀର୍ବାଦ। ଦ୍ୱିତୀୟ ପ୍ରତିଜ୍ଞା କଣ? ଆମେ ତୁମ ମଧ୍ୟରେ ଭ୍ରମଣ କରିବା। ପ୍ରଭୁ ଯଦି ଆମ ସହିତ ଭ୍ରମଣ କରିବେ, ଆଶୀର୍ବାଦ କଣ? ବିଶ୍ରାମ ପାଇବା। ଯାତ୍ରା 33ର 14 ପଦ। ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ, ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା। ବିଶ୍ରାମ। ପରମେଶ୍ୱର ଯଦି ଭ୍ରମଣ କରିବେ ତ ବିଶ୍ରାମ। ହନକ ସହିତ ପରମେଶ୍ୱର ଗମନାଗମନ କଲେ, ହନକକୁ ଉର୍ଦ୍ଧ୍ୱକୁ ନେଇଗଲେ। ତାମାନେ ପ୍ରଭୁ ଯଦି ଗମନାଗମନ କରିବେ ଆମ ସହିତ, ଆମ ପାଇଁ ସ୍ୱର୍ଗ ମଧ୍ୟ ସେ ଦେବେ। ତୃତୀୟ ପ୍ରତିଜ୍ଞା, ଆମେ ସେମାନଙ୍କ ଈଶ୍ୱର ହେବା। ଏଇ ପ୍ରତିଜ୍ଞାରେ କଣ ଆଶୀର୍ବାଦ ଅଛି? ଜିରିମିୟ 32ର 38ରୁ 40 ଯଦି ପଢିବେ, ଟିକେ ପଢିଦିଅ। ପୁଣି ସେମାନେ ଆମ୍ଭର ଲୋକ ହେବେ ଓ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା, ଆଉ ସେମାନଙ୍କର ଓ ସେମାନଙ୍କ ଉତ୍ତାରେ ସେମାନଙ୍କ ସନ୍ତାନଗଣର ମଙ୍ଗଳ ନିମନ୍ତେ ସେମାନେ ଯେପରି ସଦାକାଳ ଆମ୍ଭକୁ ଭୟ କରିବେ, ଏଥିପାଇଁ ଆମ୍ଭେ ସେମାନଙ୍କୁ ଏକ ଚିତ୍ତ ଓ ଏକ ପଥ ଦେବା। ପୁଣି ଆମ୍ଭେ ସେମାନଙ୍କର ମଙ୍ଗଳ କରିବା ପାଇଁ ଯେ ସେମାନଙ୍କ ଠାରୁ ବିମୁଖ ନହେବା, ଏହି ଭାବର ଗୋଟିଏ ନିତ୍ୟସ୍ଥାୟୀ ନିୟମ ସେମାନଙ୍କ ସଙ୍ଗେ କରିବା ଓ ସେମାନେ ଯେପରି ଆମ୍ଭଠାରୁ ଦୂର ନହିବେ, ଏଥିପାଇଁ ଆମ୍ଭେ ଆମ୍ଭ ବିଷୟକ ଭୟ ସେମାନଙ୍କ ଅନ୍ତଃକରଣରେ ସ୍ଥାପନ କରିବା। ପରମେଶ୍ୱର ଯଦି ଆମର ପରମେଶ୍ୱର ହେବେ, ତେବେ ଏଠାରେ ପ୍ରଥମ ଆଶୀର୍ବାଦ ହଉଛି ସନ୍ତାନ ଗଣର ମଙ୍ଗଳ ହେବ। ଦ୍ୱିତୀୟ ଆଶୀର୍ବାଦ ହଉଛି ଏକ ନୂଆ ହୃଦୟ। ପୁରାତନ ହୃଦୟ ଆଉ ରହିବ ନାହିଁ। ତୃତୀୟ ଆଶୀର୍ବାଦ ହଉଛି ଗୋଟିଏ ପଥ ଦେବେ। ଲାଇଫରେ ନୂଆ ରାସ୍ତା ଦେଖାଯିବ। ୱାଓ! ଚତୁର୍ଥ ଆଶୀର୍ବାଦ, ମଙ୍ଗଳ ହେବ। ପଞ୍ଚମ ଆଶୀର୍ବାଦ, ଲୋକମାନଙ୍କ ହୃଦୟରେ ପରମେଶ୍ୱରଙ୍କ ବିଷୟକର ଭୟ ଆସିବ। ଆଉ କଣ ଦରକାର ଲାଇଫରେ? ଲୋକେ ପ୍ରଭୁଙ୍କ ଠାରୁ ଦୂରକୁ ଯିବେ ନାହିଁ। ପରମେଶ୍ୱର ଆମର ଈଶ୍ୱର ହେବେ, ଆମେ ତାଙ୍କର ପ୍ରଜା ହେଇଯିବା। ଏଠାରେ ତୃତୀୟ, ଚତୁର୍ଥ ପ୍ରତିଜ୍ଞାର ଆଶୀର୍ବାଦ ଆମେ ଦେଖିବା। ପଞ୍ଚମ ପ୍ରତିଜ୍ଞା ହଉଛି, ଆମେ ତୁମକୁ ଗ୍ରହଣ କରିବା। ପରମେଶ୍ୱର ଯଦି କାହାରିକୁ ଗ୍ରହଣ କରିବେ, ସେ ହେବଲର ବଳିଦାନକୁ ଗ୍ରହଣ କଲେ। ହାଲେଲୁୟା! ହେବଲ ଆଶୀର୍ବାଦ ପାଇଲା। ପ୍ରଭୁ ଗ୍ରହଣ କରିବେ ମାନେ ଅପବ୍ୟୟ ପୁତ୍ରକୁ ତା ବାପା ଯେମିତି ଗ୍ରହଣ କଲା ଆଉ ଥରେ, ରିଷ୍ଟୋରେସନ। ଆମେ ଯାହା ହରାଇଥିବା, ଆମେ ତା ଫେରି ପାଇବା, ଯଦି ପ୍ରଭୁ ଆମକୁ ଗ୍ରହଣ କରିବେ। ଷଷ୍ଠ ପ୍ରତିଜ୍ଞା ହଉଛି, ସେ ଆମର ପିତା ହେବେ, ଆମେ ତାଙ୍କର ପୁତ୍ର କନ୍ୟା ହେବା। ଯଦି ପରମେଶ୍ୱର ଆମର ପିତା ହେଇଯିବେ, ଆମେ ତାଙ୍କର ପୁତ୍ର କନ୍ୟା ହେବା, କଣ କହିବି, କଣ ନ କହିବି? ବହୁତ ଆଶୀର୍ବାଦ ରହିଅଛି। ପ୍ରଭୁଙ୍କ ଲୋକମାନେ, ଆମେ ଉତ୍ତରାଧିକାରୀ ହେବା। ଗୋଟିଏ ବଡ ଆଶୀର୍ବାଦ ମୁଁ କହୁଛି ଆପଣ। ଯଦି ପୁତ୍ର, ତେବେ ଆମେ ଉତ୍ତରାଧିକାରୀ। ଉତ୍ତରାଧିକାରୀ ମାନେ କଣ? ସ୍ୱର୍ଗରେ ଯୀଶୁଙ୍କୁ ଯେତିକି ଆଶୀର୍ବାଦ ମିଳିବ, ସେତିକି ଆଶୀର୍ବାଦ ଆମକୁ ମଧ୍ୟ ମିଳିବ। ପଢନ୍ତୁ ରୋମୀୟ 8ର 16, 16-17। ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ 17। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ। ଉତ୍ତରାଧିକାରୀ, ଖ୍ରୀଷ୍ଟଙ୍କ ସହିତ ସହ ଉତ୍ତରାଧିକାରୀ। କେଉଁମାନେ? ପୁତ୍ରମାନେ, ପ୍ରଭୁଙ୍କ ଲୋକମାନେ। ମୋର କହିବାର ଉଦ୍ଦେଶ୍ୟ ହଉଛି, ଏ 50ତମ ଉଦ୍ଦୀପନା ସଭାରେ ଆମେ ଜୀବନର ଗୋଟିଏ ଗୋଟିଏ ଦୁଃଖକୁ ନେଇ ଗୁହାରି କରିବା କିଛି ଆବଶ୍ୟକ ନାହିଁ। ପରମେଶ୍ୱରଙ୍କୁ ଆମଠାରେ ବାସ କରିବା ପାଇଁ ଆମେ ଉପବାସ କରୁ। ଆଉ ପରମେଶ୍ୱର ବାସ କରିବା ପାଇଁ ହେଲେ ଆମ ଜୀବନର ପାପ ଦୂର କରିବା ଦରକାର, ସମ୍ପୂର୍ଣ୍ଣ ଶୁଚି ହେବାକୁ ପଡିବ। ସେଇଥିପାଇଁ ଆମର ପ୍ରାର୍ଥନା ଜାରି ରହୁ, ସେଇଥିପାଇଁ ଆମର ଚେଷ୍ଟା ଜାରି ରହୁ। ସେଇଟା ଆମର ଉଦ୍ଦେଶ୍ୟ। ଯଦି ସେ ବାସ କରିବେ, ସେ ଗମନାଗମନ କରିବେ, ସେ ଆମର ଈଶ୍ୱର ହେବେ, ଆମେ ତାଙ୍କର ଲୋକ ହେବା, ସେ ଆମକୁ ଗ୍ରହଣ କରିବେ, ସେ ଆମର ପିତା ହେବେ, ଆମେ ତାଙ୍କର ପୁତ୍ର କନ୍ୟା ହେବା। କୌଣସି ମଙ୍ଗଳ ଦାନ, କୌଣସି ଆଶୀର୍ବାଦ, ନା ସ୍ୱର୍ଗୀୟ, ନା ଭୌତିକ, ନା ସ୍ୱାସ୍ଥ୍ୟ ଜନିତ, ନା ପାରିବାରିକ, କୌଣସି ଆଶୀର୍ବାଦରୁ ଆମେ ବଞ୍ଚିତ ହେବା ନାହିଁ। ମୁଁ ଆଶା କରୁଛି, 50ତମ ଉଦ୍ଦୀପନା ସଭାର ଏଇ ଶେଷ ସନ୍ଧ୍ୟାରେ ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ବାସ କରନ୍ତୁ। ଆଉ ପରମେଶ୍ୱର ବାସ କରିବା ପାଇଁ ଯୋଉ ପ୍ରତିବନ୍ଧକ ଗୁଡାକ ଅଛି, ତାହା ଆମେ ବାହାର କରୁ। ଏଣୁ ପ୍ରଭୁ କହିଲେ, ଅଶୁଚି ପଦାର୍ଥ ମଧ୍ୟରୁ ବାହାରି ଆସ, ଛୁଅଁ ନାହିଁ, ଆମେ ତୁମ ମଧ୍ୟରେ ବାସ କରିବା। I will dwell among you. ଦିବସରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ ହେଇ ପ୍ରଭୁ ଗମନ କରିବେ। ସେ ଯୁଦ୍ଧ କରିବେ, ବିଶ୍ରାମ ଦେବେ, ଜୟ ଦେବେ, ସୁରକ୍ଷା ଦେବେ, ଶାନ୍ତି ଦେବେ, ତାଙ୍କ ରାଜ୍ୟରେ ଆମକୁ ଗ୍ରହଣ କରିବେ। ପ୍ରଭୁ ଏହି ଆଶୀର୍ବାଦ ପ୍ରତ୍ୟେକଙ୍କୁ ଦିଅନ୍ତୁ ବୋଲି ଏହି ଶୁଭକାମନାର ସହିତ ଆଜିର ବାକ୍ୟକୁ ମୁଁ ସମାପ୍ତ କରେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମ ଜୀବନ୍ତ ମହତ୍ ନାମର ଧନ୍ୟ ହଉ ରାଜା। ତୁମେ ଆମ ସହିତ ବାସ କର ପ୍ରଭୁ, ପ୍ରତ୍ୟେକଙ୍କ ସହିତ ବାସ କରି ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମରି ହସ୍ତରେ ପ୍ରତ୍ୟେକଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ।